ଏକ ସମୟର କଥା। ଜଙ୍ଗଲରେ ଏକ ବାଘ ଓ ଏକ ସାପ ରହୁଥିଲେ। ବାଘ ଅତ୍ୟନ୍ତ ବଳବାନ ଏବଂ ଗର୍ବୀ ଥିଲା। ସେ ନୀତି ବାକି ପଶୁମାନଙ୍କୁ ଭୟ ଦେଖାଉଥିଲା। ଏହି କାରଣରୁ ସମସ୍ତେ ତାଙ୍କୁ ଭୟ କରୁଥିଲେ। ଏକ ଦିନ ସାପ ଭାବିଲା, ମୁଁ ବାଘଙ୍କୁ ଶିକ୍ଷା ଦେବି ଯେ ଏହି ଜଙ୍ଗଲରେ ଅନ୍ୟ ପଶୁମାନଙ୍କୁ ବି ବୁଦ୍ଧିମାନ ଅଛନ୍ତି ବୋଲି ଭାବିବ। ସାପ ଏକ ଚତୁର ଯୋଜନା କଲା। ସେ ବାଘକୁ କହିଲା, ତୁମେ ଏଠାରେ ସବୁଠାରୁ ବଡ଼ ବାନତ, କିନ୍ତୁ ଏଠାରେ ମୋତେ ଆଉ ଏକ ଜଣଙ୍କୁ ଦେଖିବାକୁ ମିଳିଛି। ସେ ତୁମଠାରୁ ବହୁତ ବଳବାନ। ବାଘ ଗର୍ବିତ ହୋଇ କହିଲା, କେଉଁଠାରେ ଅଛି ସେ? ମୁଁ ତାକୁ ନିଶ୍ଚିତ ହରାଇଦେବି। ସାପ ନିଜ ଯୋଜନା ଅନୁସାରେ ବାଘକୁ ଏକ ଜଙ୍ଗଲ ପାଖରେ ନେଇଗଲା। ସେଠାରେ ଜଳ ଏତେ ସଫା ଥିଲା ଯେ ତାହାନୀୟ ଛବି ଦେଖାଯାଉଥିଲା। ବାଘ ନିଜ ଛବିକୁ ଆଉ ଏକ ବାଘ ବୋଲି ଭାବିଲା ଏବଂ ତାହାକୁ ହଟାଇବାକୁ ମନେ କଲା। ସେ ପାଣି ଭିତରକୁ ଡେଇଁ ପଡ଼ିଲା। ତୁ ସ୍ୱାଭାବିକ ଭାବେ କିଛି ମିଳିଲା ନାହିଁ। ସାପ ହସିଲା ଏବଂ କହିଲା, ବଳ ଆଉ ଜ୍ଞାନ ଗୋଟେ ବିଷୟ ନୁହେଁ। ଯଦି ବୁଦ୍ଧି ରହେ, ବଳବାନକୁ ବି ଜିତି କରାଯାଏ। ଏହି ଗପର ଶିକ୍ଷା ହେଉଛି ଯେ ବୁଦ୍ଧି ସବୁବେଳେ ବଳଠାରୁ ଶ୍ରେଷ୍ଠ।